ସବୁବେଳେ ସେମାନଙ୍କ ପାଖରେ ଋଣୀ ରୁହ, ଯେଉଁମାନେ ସେମାନଙ୍କର ମୂଲ୍ୟବାନ ସମୟ ତୁମ ପାଇଁ ଦିଅନ୍ତି ଏବଂ ସେମାନଙ୍କ ପାଖରେ ବିଶ୍ୱସ୍ତ ହୁଅ, ଯେଉଁମାନେ ବ୍ୟସ୍ତତା ଭିତରେ ଥାଇ ମଧ୍ୟ ତୁମ ପାଇଁ ବ୍ୟସ୍ତ ହୋଇପଡ଼ନ୍ତି। ପ୍ରେମକୁ ସାର୍ଥକ କରିବା ପାଇଁ ଜନ୍ମକୁ ବଳି ଦିଅ ନାହିଁ, ଅର୍ଥାତ୍ ପ୍ରେମକୁ ପାଇବା ପାଇଁ ପିତାମାତାଙ୍କୁ ପରିତ୍ୟାଗ କରନ୍ତୁ ନାହିଁ। ମରିବା ଲୋକ ପାଇଁ କାନ୍ଦିବା ଲୋକ ହଜାରେ ମିଳିବେ, କିନ୍ତୁ ଯିଏ ବଞ୍ଚିଛି ତାକୁ ବୁଝିଲା ବାଲା କେହି ମିଳିନଥାଏ। ଭଲ ପାଇବା ଗୋଟିଏ ଏମିତି ସମ୍ପର୍କ, ତା ଆଗରେ ରକ୍ତ ସମ୍ପର୍କ ବି ଫିକା ପଡ଼ିଯାଏ। ରକ୍ତର ସମ୍ପର୍କକୁ ହୁଏତ ଭୁଲି ହୋଇଯାଇପାରେ, ହେଲେ ହୃଦୟରୁ ଯେଉଁ ଭଲ ପାଇବା ସମ୍ପର୍କ ଥାଏ ତାକୁ କେବେ ଭୁଲି ହୁଏ ନାହିଁ। ହାତରେ ହାତ ରଖି ସମସ୍ତେ କଥା ଦେଇପାରନ୍ତି, କିନ୍ତୁ ସେହି କଥାଟିକୁ ରଖିପାରିବା ଭଳି ଲୋକ ଦୁନିଆରେ ବହୁତ କମ୍ ମିଳନ୍ତି। ସମସ୍ତେ କୁହନ୍ତି ଦୁନିଆ ବଦଳିଛି, କିନ୍ତୁ ସତ କଥାଟି ହେଲା ଦୁନିଆ ନୁହେଁ, ମଣିଷ ବଦଳି ଯାଆନ୍ତି। ଯେଉଁ ଝିଅ ସତରେ ଭଲ ପାଉଥିବ ସେ ଏହି ତିନୋଟି କାମ କେବେ ବି କରିବ ନାହିଁ। ପ୍ରଥମଟି, ତୁମକୁ ଖରାପ ସମୟରେ କେବେ ବି ଏକା ଛାଡ଼ିବ ନାହିଁ। ଦ୍ୱିତୀୟଟି, ତୁମ ଦୁର୍ବଳତାକୁ ଆଧାର କରି କେବେ ବି କଷ୍ଟ ଦେଲା ଭଳି କଥା କହିବ ନାହିଁ। ତୃତୀୟଟି, ତୁମ ଅବସ୍ଥା ବିଷୟରେ ଜାଣିବା ପରେ ତୁମଠାରୁ ସିଏ ପ୍ରେମ ଛଡ଼ା ଆଉ କିଛି ଦାମୀ ଉପହାର ଲୋଡ଼େ ନାହିଁ। ଭୁଲକୁ ସୁଧାରା ଯାଇପାରେ, ଭୁଲ ବୁଝାମଣାକୁ ବି ସୁଧାରା ଯାଇପାରେ, କିନ୍ତୁ ଭୁଲ ଚିନ୍ତାଧାରାକୁ କେବେ ସୁଧାରା ଯାଇପାରିବ ନାହିଁ। ଅମୂଲ୍ୟ ସମ୍ପର୍କର ତୁଳନା କେବେ ବି ପଇସା ସହ କରନ୍ତୁ ନାହିଁ। ପଇସା 2 ଦିନ କାମରେ ଆସିବ, କିନ୍ତୁ ସମ୍ପର୍କ ଜୀବନ ସାରା କାମରେ ଆସିବ। ବାରମ୍ବାର କାହାକୁ ବୁଝେଇବା ଅପେକ୍ଷା ନିଜକୁ ବୁଝେଇ ଏକୁଟିଆ ବଞ୍ଚିବା ଶିଖନ୍ତୁ, କାହିଁକି ନା ଏଠି କେହି କାହାର ନୁହନ୍ତି। ଗଛ ଥରେ ମରିଗଲା ପରେ ସେଥିରେ ଯେତେ ଥର ପାଣି ଦେଲେ ବି ସିଏ ଆଉ ବଞ୍ଚି ନଥାଏ। ସେହିପରି ସମ୍ପର୍କ ଭିତରେ ଥରେ ବିଶ୍ୱାସ ମରିଗଲା ପରେ ଯେତେ ଭଲ ପାଇବା ଦେଲେ ବି ସିଏ ଆଉ ତିଷ୍ଠି ନଥାଏ। ସବୁ କଥାର ଜବାବ ଦେବେ ନାହିଁ। ସମ୍ମାନ ବଞ୍ଚାଇବା ପାଇଁ ବେଳେବେଳେ ନୀରବ ରହିବାକୁ ପଡ଼େ। ସବୁ ସମ୍ପର୍କକୁ ଜାବୁଡ଼ି ଧରିବ ନାହିଁ। ସମ୍ପର୍କକୁ ବଞ୍ଚାଇବା ପାଇଁ ବେଳେବେଳେ ଦୂରତ୍ୱକୁ ରଖିବାକୁ ହେବ। ବିଶ୍ୱାସ ନ ହେଲେ ବି ସତ, ବାରମ୍ବାର ଅସମ୍ମାନିତ ହେବା ପରେ ବି ଯିଏ ତୁମ ସହ ଯୋଡ଼ି ହୋଇ ରୁହେ, ଜରୁରୀ ନୁହେଁ ଯେ ସେ ନିର୍ଲଜ ହୋଇଥିବ। ହୋଇପାରେ ତା ଜୀବନରେ ତୁମର ସ୍ଥାନ ତାର ସମ୍ମାନଠୁ ବି ଅଧିକ ହୋଇଥିବ। ମୁଁ ସ୍ୱାର୍ଥପର ନୁହେଁ, କେବଳ ସେହିମାନଙ୍କଠାରୁ ଅଲଗା ହୋଇଯାଇଛି ଯେଉଁମାନଙ୍କୁ ମୋର ଆବଶ୍ୟକତା ନାହିଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେଶନାଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।